ପିଲାମାନେ ଆଜି ନଷ୍ଟ ଆଡ଼କୁ ଗତି କରୁଛନ୍ତି। କାରଣ ଆଙ୍କର ଏଇ ଯେଉଁ ମୋବାଇଲ ରହିଲା ପରେ ଆଙ୍କର ପ୍ରଥମ ହେଉଛି ପ୍ରେମ, ତାପରେ ହେଉଛି ପାଠପଢ଼ା। ପ୍ରେମଟା ହେଲେ ଚଳନ୍ତା, କିନ୍ତୁ ପ୍ରଥମେ ସେକ୍ସ, ତାପରେ ପ୍ରେମ, ତାପରେ ପାଠପଢ଼ା। ତେଣୁ ସେକ୍ସଟାକୁ ଏମାନେ ଆପଣେଇ ନେଇଛନ୍ତି। ଯଦି ଏମାନେ ସେକ୍ସଟାକୁ ଆପଣେଇ ନେଇଛନ୍ତି, ତାହେଲେ ପାଶ୍ଚାତ୍ୟ ସଭ୍ୟତା ଭଳିଆ ଓଡ଼ିଶା ସରକାର ଡିକ୍ଲେୟାର କରିଦିଅନ୍ତୁ ଯେ ସେକ୍ସଟା ହେଉଛି ଫ୍ରି। ଯେମିତି କୁକୁର, ଷଣ୍ଢ, ବଳଦ ରାସ୍ତା ମଝିରେ ହେଉଛନ୍ତି, ସେମିତି ଟୋକାଟୋକି ହେବେ। ତାଙ୍କୁ ଫ୍ରି କରି ଛାଡ଼ିଦିଅ, ତାହେଲେ ଆଉ ଏତେ ପିଲା ମରିବେନି। ଯେଉଁ ପିଲାଟି ଆଇଟିଆର୍ କଲେଜ ପାଖ ହୋଟେଲରେ ଯେଉଁ ଯୁବତୀଟି ଆଜି ଆତ୍ମହତ୍ୟା କଲା, ସେ ଯୁବତୀଟି ସେ ହୋଟେଲରେ ସେ ଟୋକା ସାଙ୍ଗରେ ବସିଥିଲା ସମାଧାନ କରିବ। କେଉଁ ସମାଧାନ? ସମାଧାନଟା କ'ଣ? ତେଣୁ ଆଜିକାଲି ଝିଅ ପିଲାମାନେ ଏତେ ମାତ୍ରାରେ ସେକ୍ସଟାକୁ ଆପଣେଇ ନେଇଛନ୍ତି ଯେ ତା ଦ୍ୱାରା ସେମାନେ ଆଉ ତାଙ୍କ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ତା ଦ୍ୱାରା ସେମାନେ କମ୍ ବୟସରେ, 15, 16, 17 ବର୍ଷରେ ମା ହେଇଯାଉଛନ୍ତି। ମା ହେଇଗଲା ବେଳକୁ ଏଇଟା ତ ବାହାରେ ପ୍ରଘଟ ହେବା ଲାଗି ଯାଉଛି। ସେମାନେ ଉପାୟ ପାଉନାହାନ୍ତି କ'ଣ କରିବେ, ତେଣୁ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି। କେବଳ ଯଦି ଆଜି ଓଡ଼ିଶାରେ ଏଇ ଯେଉଁ ଯୁବପିଢ଼ି, ଯୁବକ ହଉ, ଯୁବତୀ ହଉ, ଆତ୍ମହତ୍ୟା କରୁଛନ୍ତି, କେବଳ ସେକ୍ସ ଆଉ ମା ହେବାର ଯୋଗୁଁ ଆତ୍ମହତ୍ୟା କରୁଛନ୍ତି। ଯଦି ଯୁବତୀ ମା ହେଲା, ଯୁବକ ବେକରେ ଝୁଲିଲା। ତେଣୁ ଯୁବକ ଦେଖିଲା, ଏ ବୟସରେ ମୁଁ ଯଦି ପାଠ ପଢ଼ିବାକୁ ମୋ ବାପା ପଠେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ତେଣୁ ମୁଁ ଯଦି ବାହା ହେଉଛି, ତାହେଲେ ମୋ ବାପା ମା ମୋତେ ବିରୋଧ କରିବେ। ତେଣୁ ସେ ଯୁବକ ଆତ୍ମହତ୍ୟା କରୁଛି। ପିଲାମାନେ ଦେଶର ଭବିଷ୍ୟତ। ଏଭଳି ପିଲାମାନେ ଯଦି ଏଭଳି ପଦକ୍ଷେପ ନେଉଛନ୍ତି, ସରକାର ବି ତାପରେ କିଛି ପଦକ୍ଷେପ ନେବା ଦରକାର। ସରକାର କ'ଣ ଜଗିବେ? କେଉଁଠି କେଉଁ ଟୋକା ଟୋକି ସେକ୍ସ କରିବେ, ତାକୁ ସରକାର ଜଗିବେ କି? କିନ୍ତୁ ଆଜିକାଲି ଭୁବନେଶ୍ୱର ସହରରେ ଶହ ଶହ ଓ ହୋଟେଲ। ଓ ହୋଟେଲ ମୋବାଇଲରେ ବୁକ୍ କଲ, ସେଠିକି ଗଲ, ତମର ଯାହା ହେବା କଥା ଦିନ ରାତି ଗଡ଼ାଗଡ଼ି ହେଲ, ହେଲା ବେଳକୁ ପିଲା ରହିଗଲା ପେଟରେ। ତେଣୁ ବାପ ମା ଜାଣିବା ବେଳକୁ ଝିଅ କରୁଛି ଆତ୍ମହତ୍ୟା। କାହିଁକି ଗର୍ଭ ନିରୋଧକ ବଟିକା ବି ଝିଅ ବ୍ୟବହାର କରିପାରନ୍ତା, କାହିଁକି କରୁନି? କାହିଁକି ସେମାନେ ଗର୍ଭ ନିରୋଧ ବଟିକା କରୁନାହାନ୍ତି, ସେଇଟା ତ ଅଲଗା କଥା। ସେମାନେ ରସି କବଚ ବି ବ୍ୟବହାର କରିପାରନ୍ତି। ସମାଧାନ କ'ଣ? ତେଣୁ ରସି କବଚ ବି ବ୍ୟବହାର କରୁନାହାନ୍ତି, କାରଣ ଆଜିକାଲି ଯୁବପିଢ଼ିଙ୍କି ରତି କବଚ ହେଲେ ତାଙ୍କୁ ସେକ୍ସ ମେଣ୍ଟୁନି। ଗର୍ଭ ନିରୋଧ ବଟିକା କିଣିବାକୁ ଗଲେ ତାଙ୍କୁ ନାଜ ମାଡ଼ୁଛି। ତେଣୁ ସେ ଓଏ ହୋଟେଲକୁ ପଳାଉଛନ୍ତି, ସେଠି ବହେ ଗଡ଼ାପଡ଼ା ହେଉଛନ୍ତି। ତେଣୁ ଯୁବତୀ ଯେତେବେଳେ ମା ହେଇଯାଉଛି, ସେତେବେଳେ ସିଏ ଆଉ ତାର ମୁଣ୍ଡ ଆଉ କାମ କରୁନି। ସେ ଆଗ ପଛ ଆଉ ବିଚାର କରୁନି, ଆତ୍ମହତ୍ୟା କରୁଛି। ତାର ଉଦାହରଣ କିଟ୍ କଲେଜରେ ଯେଉଁ ଦୁଇ ଦୁଇଟା ଝିଅ ଆତ୍ମହତ୍ୟା କଲେ, ଆଜି ଆଇଟିଆର୍ କଲେଜ ପାଖରେ ଯେଉଁ ଟୋକଲଟି ଆତ୍ମହତ୍ୟା କଲା, ତାର ହେଉଛି ମୁଖ୍ୟ କାରଣ ହେଉଛି ଏମାନେ ସବୁ କମ୍ ବୟସରେ ଗଡ଼ାପଡ଼ା ହେଇକିରି ଓଏ ହୋଟେଲରେ ମା ହେଇକିରି ଆଉ ବାହାରେ କାଳେ କିଏ ଜାଣିଦେବ, ବିନା ବିବାହରେ ମା ହେଇଛନ୍ତି, ସେଥିପାଇଁ ଏମାନେ ଆତ୍ମହତ୍ୟା କରୁଛନ୍ତି। ତାଙ୍କର ତ ବାହାଘର ଠିକ ହେଇଥିଲା ତ ତାପରେ ବି ଦୋଷ କାହାର ରହୁଛି? ଦୋଷ ପୁଅ ଝିଅ ଦି ଜଣଙ୍କର ରହୁଛି। ବାପା ମାର କିଛି ବାପା ମା କ'ଣ କରିବେ? ବାପା ମା ପଇସା ଖର୍ଚ୍ଚ କଲେ, ଆଣିକି ଛାଡ଼ିଦେଲେ ହଷ୍ଟେଲରେ, ପିଲା ରହିଲା। ତଥାପି ଦେଖା ପିଲା ଏଠି କେମିତି ଲିପଷ୍ଟିକ୍ କିଣିବ, କେମିତି ତାର ବାଳ ଲମ୍ବା ମାନେ ସିଧା କରିବ, କେମିତି ହାଇ ଫାଇ ବ୍ରା ପିନ୍ଧିବ, ଏଇଗୁଡ଼ା ଯେଉଁ ତାକୁ ଖୋଜୁଛନ୍ତି। ତେଣୁ ଏମାନେ କ'ଣ କରୁଛନ୍ତି? ଗୋଟେ ଶୁଖିଲା ଉପାୟ ହେଉଛି ସେକ୍ସ। ତେଣୁ ଓଏ ହୋଟେଲକୁ ଗଲେ, ଟୋକା ସାଙ୍ଗେ ନଟର ପଟର ଭୟ ହେଲେ, 5-3 ହଜାର ନେଇକି ଆଇଲେ, ଜିନିଷପତ୍ର କିଣିଲେ, ପିନ୍ଧିଲେ, ତା ଭିତରେ ଏମିତି ନଟର ପଟର ହଉ ହଉ ପେଟରେ ହେଇଯାଉଛି ପିଲା। ଆଉ ଯିଏ ଲାଷ୍ଟରେ ଯେଉଁ ଟୋକାଟା ନଟର ପଟର ହେଇ ତାକୁ ମାଡ଼ି ହେଉଛନ୍ତି, ତୋ ତୋ ଯୋଗୁଁ ମୁଁ ମା ହେଇଛି। ତେଣୁ ତା ଉପରେ ତ ଆଟାକ୍ କରୁଛନ୍ତି। ସେ ଟୋକା ଆତ୍ମହତ୍ୟା କରିଦେଉଛି। ଯଦି ସେ ଟୋକା ଟିକେ ହେଡ଼ଷ୍ଟ୍ରଙ୍ଗ ଅଛି, ସେ ଯେତେବେଳେ ବିରୋଧ କରୁଛି, ଝିଅମାନେ ଆତ୍ମହତ୍ୟା ତାହେଲେ କରୁଛନ୍ତି। ଶେଷ ଇଚ୍ଛା କ'ଣ ମୃତ୍ୟୁ? ହଁ, ଆଉ କ'ଣ, ଆଉ କ'ଣ କରିବେ? ଏମାନେ ତ ଗୋଟେ ସଂସ୍ଥା ଜାଣିଛନ୍ତି, ଆମେ ଦେହ ସୁଖ ନେବୁ, ପଇସା ରୋଜଗାର କରିବୁ, ଯଦି ଧରା ପଡ଼ିବୁ ଆତ୍ମହତ୍ୟା କରିବୁ, ଦୌଡ଼ି ଦେବୁ, ବିଷ ଖାଇବୁ, ନହେଲେ ଛାତିରୁ ଡେଇଁ ମରିଯିବୁ। ଧନ୍ୟବାଦ।